ଗୋଟେ ଥର ଗୋଟେ କମ୍ପାନୀରେ ଗୋଟେ ସେମିନାର ହେଲା। କିଛି 100 ଏମ୍ପ୍ଲୟିଜ୍ ସେଇ ସେମିନାରକୁ ଆଟେଣ୍ଡ କରିବା ପାଇଁ ଆସନ୍ତି। ସେମିନାର ହେଲାବେଳେ ସ୍ପିକର ସେଠି ଆସିଥିବା ସବୁ ଏମ୍ପ୍ଲୟିଜ୍ ମାନଙ୍କୁ ଗୋଟେ ଗୋଟେ ବେଲୁନ୍ ଦେଲା ଆଉ ସବୁକୁ ନିଜର ବେଲୁନ୍ରେ ନିଜର ନାମ ଲେଖିବାକୁ କହିଲା। ସମସ୍ତେ ନିଜ ନିଜ ବେଲୁନ୍ରେ ନାମ ଲେଖନ୍ତି। ଏହାପରେ ସେ ବେଲୁନ୍ ଗୁଡ଼ିକୁ ଜମା କରି ଗୋଟେ ଅଲଗା ରୁମ୍ରେ ରଖାଗଲା। ଏବେ ଏହି ଏମ୍ପ୍ଲୟିମାନଙ୍କୁ ସେଇ ରୁମ୍ରେ ପଠାଗଲା ଆଉ 5 ମିନିଟ୍ ଭିତରେ ନିଜ ନିଜ ନାମର ବେଲୁନ୍ ଗୁଡ଼ିକୁ ଖୋଜିବା ପାଇଁ କୁହାଗଲା। ସମସ୍ତେ ପାଗଳ ପରି ନିଜ ନାମର ବେଲୁନ୍କୁ ଖୋଜିବାକୁ ଲାଗିଲେ। ସମସ୍ତେ ପରସ୍ପରକୁ ଧକ୍କାଧକ୍କି ଦେଉଥିଲେ। ପୁରା ରୁମ୍ରେ ଉଥଲ ପୁଥଲ ହୋଇ ହାଲ୍ଲା ହେଇଯାଇଥିଲା। 5 ମିନିଟ୍ ପୁରା ହେଇଗଲା, ମାତ୍ର କାହାକୁ ବି ନିଜ ବେଲୁନ୍ ମିଳିଲା ନାହିଁ। ଏବେ ସ୍ପିକର ସମସ୍ତଙ୍କୁ କେଉଁ ବି ଗୋଟେ ଗୋଟେ ବେଲୁନ୍ ଉଠାଇବା ପାଇଁ କହିଲା ଆଉ କହିଲା କି ଆପଣଙ୍କ ବେଲୁନ୍ରେ ଯାହାର ନାମ ଲେଖା ଅଛି, ତାଙ୍କୁ ତାଙ୍କର ବେଲୁନ୍ ଦେଇଦିଅନ୍ତୁ। ଏମିତି କରିବା ପରେ କିଛି ମିନିଟ୍ରେ ସମସ୍ତଙ୍କ ପାଖରେ ନିଜ ନିଜ ବେଲୁନ୍ ଥିଲା। ସ୍ପିକର କହିଲା, ଆମ୍ଭର ଲାଇଫରେ ବି ଠିକ୍ ଏହିପରି ହେଉଛି। କିଏ ବି ହେଉ, ମାତ୍ର ନିଜ ଖୁସି, ନିଜ ଇଚ୍ଛା ପାଇଁ ବଞ୍ଚୁଛି। ତାହାଙ୍କୁ କାହାର ମାନେ ହିଁ ନାହିଁ। ସମସ୍ତେ ପାଗଳ ପରି ନିଜ ଖୁସିକୁ ଇଆଡ଼େ ସିଆଡ଼େ ଖୋଜୁଛନ୍ତି, କାହିଁକି ନା ଆମ୍ଭକୁ ଏହି କଥାରେ ଧ୍ୟାନ ହିଁ ନାହିଁ। ଆମ୍ଭର ଖୁସି ଅନ୍ୟର ଖୁସିରେ ଜଡ଼ିତ ହୋଇ ରହିଛି। ଲାଇଫରେ ଖୁସି ରହିବା ପାଇଁ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ସନ୍ତୁଷ୍ଟ ରହିବା ପାଇଁ ଆମ୍ଭକୁ ଅନ୍ୟର ଖୁସିରୁ ନିଜର ଖୁସିକୁ ଖୋଜିବା ଦରକାର। ସାଙ୍ଗମାନେ, ଏମିତି ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବା ଭୁଲନ୍ତୁ ନାହିଁ।